ଆଜ୍ଞା, କାଲି ଗୋଟେ ନ୍ୟୁଜ୍ ପ୍ରସାରଣ ହେଇଥିଲା ଓଏନ୍ଆଇରେ, ଆପଣ ଦେଖିଥିବେ। ଗୁପ୍ତେଶ୍ୱର ଶୈବ ପୀଠରେ କିଛି ଲୋକ ଦିଟା କୁକୁର ଧରିକି ଯାଇଥିଲେ ଗୁପ୍ତେଶ୍ୱର ଶୈବ ପୀଠକୁ। ହଁ, ଦେଖିଲି। ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି, ଆଜ୍ଞା? କୁକୁରକୁ ମନ୍ଦିର ଭିତରେ ନେବା କଥା ଠିକ୍ ନାହିଁ ଭାଇ। କୁକୁର ଗୋଟେ କେମିତି ନେଇଗଲେ ମନ୍ଦିର? ମୁଁ ଚିନ୍ତା କଲି ବେଶୀ ଯେ କୁକୁର କେମିତି ନେଲେ। ବାଟରେ ତ ଗୋଟେ ଟିକେଟ୍ କାଟିବା ଲୋକ ବସିଥାଉଛି। ଗୋଟେ ଗୋଟେ ଲୋକକୁ କେତେ ଟଙ୍କା ଲେଖା ନେଉଛି? 5 ଟଙ୍କା, 10 ଟଙ୍କା ଲେଖା ନେଉଛି ନାଇଁ କି? 10 ଟଙ୍କା ଲେଖା ନେଉଛି। କୁକୁର ମାନଙ୍କୁ କେତେ, 100 ଟଙ୍କା ଲେଖା ନେଇଥିବେ ପରା? ନାଇଁ, ନେଇଥିବେ, ନହେଲେ ଛାଡ଼ିଦେବେ। କୁକୁରକୁ ଛାଡ଼ିଦେବେ କି? 100 ଟଙ୍କା ଲେଖା ନେଇଥିବ ବର ଲାଗୁଛି। ତାଙ୍କ ମାନେ ଏକା ଦୋଷୀ, କୁକୁର ନେବା ଲୋକ ଦୋଷୀ ନାହିଁ। କୁକୁର ନେବା ଲୋକ ନେଇଗଲା କାହିଁକି? ସେ ଶୋଇଥିବ ମୋର କୁକୁରକୁ ମହାପ୍ରଭୁ ଦେଖେଇବି ବୋଲିକିରି, ବୁଝିଲ କି ନାହିଁ? ଆଜ୍ଞା, ଟିକେଟ୍ କାଟିବା ଲୋକର ଏକା ଭୁଲ। ଯାହା କରିବା କଥା, ଟିକେଟ୍ କାଟିବା ଲୋକକୁ, ସି ଭିତରେ ଥିବା ମନ୍ଦିରର ଲୋକ, ତାଙ୍କୁ ଏକା କହିବା କଥା। ଏ କୁକୁର ନେବା ଲୋକ କହିଲେ କି ସବୁ କୁକୁରକୁ ତ ନେବେ ଭାଇ। ତାଙ୍କ ମାନେ ତ କୁକୁର ଘରେ ପୋଷୁଛନ୍ତି। କିଏ କିଏ କୁକୁରମାନଙ୍କୁ ଏସି ରୁମ୍ ରଖୁଛନ୍ତି। ପଦାର ଶୋଇବେ ସିନା, ଏସି ରୁମ୍ ରଖିବେ, ଖଟରେ ଶୁଆଇବେ। ଆଜିକାଲି କୁକୁର ଏକା ମହାପ୍ରଭୁ ହେଇଛି, ବୁଝିଲ କି ନାହିଁ? ଆଜିକାଲି କୁକୁର ଏକା ମହାପ୍ରଭୁ ହେଇଛି। କୁକୁରମାନେ ଏସି ରୁମ୍ରେ ଶୋଇବେ, ମସ୍ତ ଖାଇବେ, ଡେଇଲି ଚିକେନ୍, ଡେଇଲି ମଟନ୍, ବୁଝିଲ କି ନାହିଁ? ମହାପ୍ରଭୁ ମିଶା ଦର୍ଶନ କରିପାରିବେ। ଆମେମାନେ ମଣିଷ, ଆମେମାନେ ମଣିଷ କୁକୁରକୁ ଭଗବାନ କରିଦେଲୁ ଆଉ ଭଗବାନକୁ କିଛି ନାହିଁ, ପଥର କା କରିଦେଲୁ। ଆମେ ଏଡ଼େ ବଡ଼ ଆମର ଶୈବ ପୀଠ, ସେ ଭିତରେ ଆଟଲିଷ୍ଟ ଟିକେ ଚିନ୍ତା କରିବା କଥା। ସେଠି ଥିବା ଲୋକ ଚିନ୍ତା କରିବା କଥା, ନେବା ଲୋକ ଚିନ୍ତା କରିବା କଥା। କଲେ ନାହିଁ। କାହାର ପାଖେ ଚିନ୍ତା କରିବାର ଶକ୍ତି ନାହିଁ। ପଇସା ପାଖେ ବୋଧେ ଚିନ୍ତା କରିବା ଶକ୍ତି ନଷ୍ଟ ହେଇଯାଉଛି ଭାଇ, ଆଉ କଣ? ଦେଖନ୍ତୁ ଆଜ୍ଞା, ଏମିତି ଭକ୍ତମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବ୍ୟଙ୍ଗ ହିସାବରେ ତାଙ୍କର ରାଗକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଗୁପ୍ତେଶ୍ୱର ପୀଠକୁ ଯେଉଁ କାଲି ଯେଉଁ ନେଇଥିଲେ, କିଛି ଜଣ କୁକୁର ଦୁଇଟାକୁ ନେଇଥିଲେ, ଗୁପ୍ତେଶ୍ୱର ଭଳିଆ ଗୋଟେ ବିଶ୍ୱ ପ୍ରସିଦ୍ଧ ଶୈବ ପୀଠରେ କୁକୁରକୁ ନେବା କଥା କି ଆଜ୍ଞା? ଉଚିତ ନୁହେଁ। ଏହା ମେନ୍ ହେଉଛି ଆମର ଯେଉଁ ଗେଟ୍ରେ ଜଗୁଛନ୍ତି, ସେମାନେ ଏକା ଭୁଲ। ତାଙ୍କେ କାହିଁକି ସେଠୁ ସେ ଦେଖିଲେ ନା କୁକୁର ଯାଉଛି, ତାଙ୍କେ କାହିଁକି ନେଲେ ସେଠି? ନେବା କଥା ନାହିଁ ଏଇଟା। ଦେଖୁଛନ୍ତି ଆଜ୍ଞା, ଲୋକଙ୍କର କିଭଳି ଭାବରେ ରାଗ ଅଛି, ସେମାନେ କିଭଳି ଭାବରେ ନିଜର ରାଗ ପ୍ରକଟ କରୁଛନ୍ତି। ଗୁପ୍ତେଶ୍ୱର ଭଳି ଗୋଟେ ଶୈବ ପୀଠ, ଯେଉଁଠିକି ଲକ୍ଷ ଲକ୍ଷ ଭୋଟ, ଲକ୍ଷ ଲକ୍ଷ ଲୋକଙ୍କର ଆଗମନ ହୁଏ, ଭକ୍ତମାନଙ୍କର ଆଗମନ ହୁଏ, ଆଜିର ଡେଟ୍ରେ ଲୋକମାନଙ୍କର କୁକୁର ପାଳିବା ଗୋଟେ ଫ୍ୟାସନ୍ ହେଇଗଲାଣି। ସେମାନେ ଭକ୍ତି ଭାବରେ କେବେ ମଧ୍ୟ କୁକୁରକୁ ଗୁପ୍ତେଶ୍ୱର ପୀଠକୁ ନେଇନାହାନ୍ତି ଗର୍ଭଗୃହକୁ। ଗୋଟେ ଫ୍ୟାସନ୍ ପାଇଁ ନେଇଛନ୍ତି, କିଛି ରିଲ୍ କରିବା ପାଇଁ ନେଇଛନ୍ତି। ତାହେଲେ ଯେଉଁମାନଙ୍କୁ ସେଇଠିର ରକ୍ଷଣବେକ୍ଷଣ ଦାୟିତ୍ୱ ଦିଆହେଇଥିଲା, ଯେଉଁ ଦେବୋତ୍ତର ବିଭାଗକୁ ଆର ଦାୟିତ୍ୱ ଅଛି, ସେମାନେ କ'ଣ କରୁଥିଲେ? ସେମାନେ କ'ଣ ନାଭିରେ ତେଲ ପକାଇ ଶୋଇଥିଲେ କି? କୋରାପୁଟ ଜିଲ୍ଲାର ଯେତିକି ହିନ୍ଦୁ ଅଛନ୍ତି, ସେମାନଙ୍କର ଗାଲରେ ଏଇଟା ହେଉଛି ଗୋଟେ ଶକ୍ତ ଚାପୁଡ଼ା। ଦେଖାଯାଉ ପ୍ରଶାସନ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ହିନ୍ଦୁର ଗାଲରେ ଯେଉଁ ପଡ଼ିଥିବା ଚାପୁଡ଼ାର କେମିତି ଉତ୍ତର ଦେଉଛି, ଦେଖିବାକୁ ବାକି ରହିଗଲା। ନ୍ୟୁଜ୍ଟା ପ୍ରସାରଣ ହେଇକରି ଆମର ପାଖାପାଖି 19 ଘଣ୍ଟାରୁ ଅଧିକା ହେଇଗଲା, କିନ୍ତୁ ଏବେ ମଧ୍ୟ କୌଣସି ପ୍ରକାର ଆଖି ଦୃଶ୍ୟ କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ସେ ଲୋକଙ୍କ ଉପରେ ନିଆଯାଇନି, ଯେଉଁମାନେ କି ଦୁଇ ଦୁଇଟା କୁକୁର ଗୁପ୍ତେଶ୍ୱରର ଶୈବ ପୀଠକୁ ନେଇଥିଲେ। ଆଗକୁ ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ମୁଁ ତୁଳସୀ ବେହେରା, ମୋର ସହଯୋଗୀ ନୀଳାମ୍ବର ବେହେରା ଭାଇଙ୍କ ସହିତ ଓଏନ୍ଆଇ ନ୍ୟୁଜ୍, ଜୟପୁର।